ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ସପ୍ତମ ଶ୍ରେଣୀର ଯେଉଁଟାକି ବିଜ୍ଞାନ ପେପରଟି ସମସ୍ତ ପ୍ରଶ୍ନ ଆଉ ତାର ଉତ୍ତର। ଆଶା କରୁଛି ପିଲାମାନେ, ପୂର୍ବରୁ ଯେଉଁମାନେ ଦେଖିନାହାନ୍ତି ବିଭିନ୍ନ ବିଷୟର ଭିଡ଼ିଓ ଗୁଡ଼ିକ, ନିଶ୍ଚିତ ରୂପରେ ଚ୍ୟାନେଲକୁ ଯିବ, ଦେଖିନେବ ଭିଜିଟ୍ କରି, କିମ୍ବା ପ୍ଲେଲିଷ୍ଟରେ ଅଛି, ସମସ୍ତେ ଯାଇକି ଚେକ୍ କରିନେବ, ପ୍ଲେଲିଷ୍ଟରେ ମିଳିଯିବ। ପଞ୍ଚମ ଠାରୁ ଦଶମର ସମସ୍ତ ଅର୍ଦ୍ଧବାର୍ଷିକର ପେପର ଗୁଡ଼ିକ ପ୍ରଶ୍ନ ଏବଂ ଉତ୍ତର ପାଇଯିବ। ଯେଉଁମାନେ ନୂଆ ଅଛନ୍ତି ପିଲାମାନେ, ସବସ୍କ୍ରାଇବ୍ କରିନେବ, ସାଙ୍ଗମାନେ ଜାଣିନଥିଲେ ସେୟାର କରିନେବ। ବର୍ତ୍ତମାନ ଆସିଯିବା 1 ନମ୍ବର କ୍ୱେଶ୍ଚିନ୍ରୁ ଆସିବା। ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନ ଆସିଛି ହେରି। ବାୟୁରେ ଥିବା ଡ୍ୟାସ୍ର ପରିମାଣକୁ ନେଇ ଆର୍ଦ୍ରତା ହିସାବ କରାଯାଏ। ମନେ ରଖିନେବ, ଜଳକଣିକାର ପରିମାଣ। 2 ନମ୍ବରକୁ ପଳେଇ ଆସିବା। ଚୁଲିରେ ପାଣି ଗରମ କଲାବେଳେ କେଉଁ ପ୍ରଣାଳୀରେ ପାଣି ଉତ୍ତପ୍ତ ହୋଇଥାଏ? ପରିଚଳନ ଉତ୍ତର ହେଇଯିବ। ଗ ନମ୍ବର ଆସିଲା ହାରି, ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ତ ଖାଦ୍ୟନଳୀର ଦ୍ୱାରକୁ ମୁଖ ଗହ୍ୱର କୁହାଯାଏ, ସମସ୍ତେ ଲେଖିନେବ। ତ ଯେଉଁମାନେ ପୂର୍ବରୁ ମଧ୍ୟ ଦେଖିନାହାନ୍ତି ଭିଡ଼ିଓ ଗୁଡ଼ିକ, ନିଶ୍ଚିତ ରୂପରେ ଯିବ ହରି, ପ୍ଲେଲିଷ୍ଟରେ ମିଳିଯିବ, କିମ୍ବା ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେଇଛି ପ୍ଲେଲିଷ୍ଟ, ସମସ୍ତେ ଚେକ୍ କରିନେବ। ଯଦି ଜାଣିପାରୁନାହାନ୍ତି, ଭିଜିଟ୍ କରି ଦେଖିପାରିବ ଚ୍ୟାନେଲକୁ ପିଲାମାନେ। ଘ ନମ୍ବର ଆସିବ ଭାରି, ରେଶମ ପୋକ ଡ୍ୟାସ୍ ମଧ୍ୟରେ ପିଉପା ବଢ଼ିଥାଏ? କୋଷା। ଓ ନମ୍ବର, ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଟାର୍ଟାରିକ୍ ଅମ୍ଳ ଥାଏ, ଲେଖିନେବ ସମସ୍ତେ। 2 ନମ୍ବର ପଳେଇ ଆସିବା। 2 ନମ୍ବର ପ୍ରଶ୍ନ ଆସିଛି ହେରି, ଚାରୋଟି ଆମର ସମ୍ଭାବ୍ୟ ଦେଇଛି ପ୍ରଶ୍ନ, ସଠିକ୍ ଉତ୍ତରଟି ଆମେ ବାଛିକି ଲେଖିବା। କ ନମ୍ବର ଦେଇଦେଇଛି, ସ୍ୱଚ୍ଛ ଚୂନ ପାଣିରେ କେଉଁ ଗ୍ୟାସ୍ ପ୍ରବେଶ କରାଇବା? ଅଙ୍ଗାରକାମ୍ଳ। ଖ ନମ୍ବର, କେଉଁଟି ସୋଡ଼ିୟମର ପ୍ରତୀକ? ଏନ୍ ଏ, ଉତ୍ତର ହେଇଯିବ ଏନ୍ ଏ। ଭୂତଳରେ ସିଲିକନର ପରିମାଣ କେତେ ଅଛି ପିଲାମାନେ? ନା 27% ଅଛି, ମନେ ରଖିବା। ତାପରେ ଲାଇମ୍ ଷ୍ଟୋନ୍ର ସଂକେତ କ'ଣ ହେଇଯିବ? କ୍ୟାଲସିୟମ୍ କାର୍ବୋନେଟ୍ ହେଇଯିବ, ସି ଏ ସି ଓ ଥ୍ରୀ ଉତ୍ତର ହେଇଯିବ। ନେକ୍ସଟକୁ ପଳେଇ ଆସିବା ପିଲାମାନେ। କମଳା ଲେମ୍ବୁରେ କେଉଁ ଅମ୍ଳ ଅଛି? ଉତ୍ତର ହେଇଯିବ ସାଇଟ୍ରିକ୍ ଅମ୍ଳ। ବୁଝିପାରିଲ? ତାପରେ ଆସିଯିବା ପିଲାମାନେ 3 ନମ୍ବର ପ୍ରଶ୍ନକୁ। ସଠିକ୍ ଯୋଡ଼ା ଅଛି, ଠିକ୍ ମାରିବା। ପୋଟାସିୟମର ପ୍ରତ୍ୟେକ ପି କି? ନୁହଁ, ଭୁଲ, ପୋଟାସିୟମର ହେଉଛି କେ। ତାପରେ ଆସିଯିବା, ମହମତି ତରଳିବା ଏକ ରାସାୟନିକ ପରିବର୍ତ୍ତନ। ତ ମହମତି ତରଳିବା ସେଇଟା ଭୌତିକ, କିନ୍ତୁ ଜଳିବାଟା ହେଉଛି ରାସାୟନିକ, ଏଇଟା ଠିକ୍ ଅଛି। ପଶମ ଉତ୍ପାଦନରେ ଭାରତର ସ୍ଥାନ ପ୍ରଥମ କି? ଉତ୍ତର ହେଇଯିବ ନୁହଁ। ତାପରେ ଛତୁର ପୋଷଣ ହେଉଛି ସ୍ୱଭୋଜୀ କି? ନାହିଁ, ସେଇଟା ହେଉଛି ପରଭୋଜୀ ପୋଷଣ। ଜ୍ୱର ମାପକ ଥର୍ମୋମିଟର ଉଚ୍ଚ ପାଠ୍ୟାଙ୍କ 42 ଡିଗ୍ରୀ ସେଲସିୟସ୍ କି? ସଠିକ୍, ଏଇଟା ଠିକ୍ ମାରିଦେବ। 4 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। ତ ନିଶ୍ଚିତ ରୂପରେ ଏବେ ଯାଏଁ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବ। ଆଗକୁ ଯେତିକ ପରୀକ୍ଷାର ପ୍ରଶ୍ନ ଉତ୍ତର ମିଳିଯିବ, ସମସ୍ତେ ଚ୍ୟାନେଲରେ ଯୋଡ଼ି ହେଇଯିବ। ବର୍ତ୍ତମାନ ଜାଣିନଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିନେବ ଯଦି ପୂର୍ବରୁ କିଏ ଦେଖିନାହାନ୍ତି ଭିଡ଼ିଓ ଗୁଡ଼ିକ। 4 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ପିଲାମାନେ, ଫର୍ମିକ୍ ଏସିଡ଼ ଅଛି ମହୁମାଛିରେ, ଟାଣି ନେବ ସମସ୍ତେ। ତାପରେ ଇରି ଅଛି ଏଣ୍ଡିରେ, ଅଙ୍ଗାର ଛେଳିଟା, ପାକସ୍ଥଳୀରେ ପାଚକ ରସ। ପରିବ୍ରାଜ ପକ୍ଷୀ କିଏ ହେଇଯିବ? ନିଶ୍ଚିତ ପରିବ୍ରାଜ ପକ୍ଷୀ କିଏ ହେଇଯିବ ନା ମାଧ୍ୟମର ଆବଶ୍ୟକ କେଉଁଠି ନାହିଁ ବିକିରଣର। ବୁଝିପାରିଲ? ତ କେଉଁଟା ବଳଗା ଅଛି ଚେକ୍ କରିନିଅ। ନିଶ୍ଚିତ ରୂପରେ ପିଲାମାନେ, କେଉଁଟା ବଳଗା ଅଛି ସେଇଟା ଛାଡ଼ିଦେବ। ପରିବ୍ରାଜୀ ପକ୍ଷୀ କେଉଁଟା ହେଲେ ହେବ ନାହିଁ, ଟାଣିବନି। ଆଉ ଏତିକି ହେଉଛି ସଠିକ୍ ରୂପରେ ଉତ୍ତର ତୁମର। ବର୍ତ୍ତମାନ ପଳେଇ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା, 5 ନମ୍ବର ପିଲାମାନେ। ତ ଯୋଡ଼ି ଆମର ସମ୍ପର୍କ ଦେଇଛି, ଶ୍ୱେତସାର ଗ୍ଲୁକୋଜ୍ ହେଲେ ପୁଷ୍ଟିସାର ହୋଇଯିବ ଏମିନୋ ଏସିଡ଼, ନିଶ୍ଚିତ ରୂପରେ। ତା ପରବର୍ତ୍ତୀ ପଳେଇ ଆସିବା, କ'ଣ ଦେଇଛି? ସ୍ଥଳ ସମୀର ହେଉଛି ବାୟୁ ଚଳନ ହେଲେ ସମୁଦ୍ର ହେଉଛି ବାୟୁର ପରିଚଳନ। ତାପରେ ପିଲାମାନେ, ମାଛ ଯଦି ଗାଲି ହେଇଗଲା, ମାଛର ଡେଣା ହେଉଛି ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ସେହିପରି ଆସିବ ହରି, sulphuric acid H two S ଓ ଫୋର୍ ହେଲେ ନାଇଟ୍ରିକ୍ ଏସିଡ଼ ଏଚ୍ ଏନ୍ ଓ ଥ୍ରୀ ହେଇଯିବ। ଦହି ଯଦି ଲାକ୍ଟିକ୍ ଏସିଡ଼ ହେଲା ଅଁଳା ହେଇଯିବ, କ'ଣ ହେଇଯିବ? ଟାର୍ଟାରିକ୍ ଅମ୍ଳ, ଏଇଟା ଲେଖିନେବ। ଟାର୍ଟାରିକ୍ ଅମ୍ଳ ଅଣ୍ଡାଟା ହେଲା କି, କିମ୍ବା ଆସ୍କର୍ବିକ୍ ଅମ୍ଳ ମଧ୍ୟ ଲେଖିପାରିବ। ବୁଝିପାରିଲ? ତ ପୂର୍ବରୁ ମଧ୍ୟ ଭିଡ଼ିଓ ଗୁଡ଼ିକ ଦିଆଯାଇଥିଲା, ସମ୍ପୂର୍ଣ୍ଣ ଉତ୍ତର ମଧ୍ୟ ଅଛି, ପ୍ଲେଲିଷ୍ଟରେ ମିଳିଯିବ, କିମ୍ବା ମୁଁ ପିନ୍ କରିଦେଇଛି କମେଣ୍ଟ ସେକ୍ସନରେ, ଯାଇକି ଦେଖିନେବ ସମସ୍ତେ। ପରବର୍ତ୍ତୀ ପଳେଇ ଆସିବା ପିଲାମାନେ, 6 ନମ୍ବର ଉତ୍ତର ଲେଖିବା। ମାଟିଆ ଲୋମ ଥିବା ମେଣ୍ଢାର ନାମ କ'ଣ? ଏହା କେଉଁ ରାଜ୍ୟରେ ପାଳନ କରାଯାଏ? ଖ ନମ୍ବର ଆସିବା ହାରି, ଖ ନମ୍ବର ଦେଇଦେଇଛି, ଦେଖିପାରୁଛ, ଉତ୍ତର ମଧ୍ୟ ଆସିଛି ହାରି। ରାମପୁର ବସିର ଉତ୍ତରପ୍ରଦେଶ ଓ ହିମାଚଳ ପ୍ରଦେଶ, ତ ତାକୁ କହିବା ରାମପୁର ବସିର। ତାପରେ ଉତ୍ତରପ୍ରଦେଶ ଆଉ ହିମାଚଳ ପ୍ରଦେଶରେ ମିଳୁଛି। Milk of magnesia, magnesium hydroxide, M G O H two, M G O H two. ବୁଝିପାରିଲ? ତ ନିଶ୍ଚିତ ରୂପରେ କେଉଁ ଔଷଧ ପ୍ରସ୍ତୁତ କରାଯାଉଛି? ପ୍ରତି ଅମ୍ଳର ବଟିକା, ପ୍ରତି ଅମ୍ଳର ବଟିକା ଲେଖିନେବ। ତାପରେ ଆସିବା ହାରି ପିଲାମାନେ ଗ ନମ୍ବର କ୍ୱେଶ୍ଚିନ୍କୁ ପଳେଇ ଆସିବା, କ'ଣ ଦେଇଛି? ତ ଗ ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି ଏଠି ତୁମର, ମହମତି ତରଳିବା ଏକ କେଉଁ ପ୍ରକାର ପରିବର୍ତ୍ତନ? ତରଳିବା ହେଉଛି ପିଲାମାନେ ଭୌତିକ ପରିବର୍ତ୍ତନ, ଏଇଟା ଲେଖିନେବ ସମସ୍ତେ, ଭୌତିକ ପରିବର୍ତ୍ତନ। ଘ ନମ୍ବରକୁ ପଳେଇ ଆସିବା, ରାସାୟନିକ ସମୀକରଣ କାହାକୁ କୁହାଯାଏ, ତାର ଉଦାହରଣ ମଧ୍ୟ ଆମେ ଦେବା ନିଶ୍ଚିତ ରୂପରେ। ତାପରେ 7 ନମ୍ବର, 7 ନମ୍ବର ଦେଖିପାରୁଛ ନା, ପାର୍ଥକ୍ୟ ଦର୍ଶା କ୍ୱେଶ୍ଚିନ୍ ଅଛି, ପାଗ, ଜଳବାୟୁ, ଭୌତିକ ଆଉ ରାସାୟନିକ ପରିବର୍ତ୍ତନ। ସେହିପରି ଆସିବା ହାରି 8 ନମ୍ବରକୁ, ସବୁଜ ଉଦ୍ଭିଦ କାହିଁକି ନିଜର ଖାଦ୍ୟ ପ୍ରସ୍ତୁତ କରିପାରେ। 9 ନମ୍ବର ପଳେଇ ଆସିବା, ଥର୍ମୋମିଟରର ବ୍ୟବହାର ଲେଖିବା କିମ୍ବା ମେରୁ ଭାଲୁର ପ୍ରଯୋଜନ ଆମେ ଲେଖିବା। ତାପରେ ଖ ନମ୍ବରରେ ଆସିଥିଲା ହାରି 8 ନମ୍ବରର, ଗ୍ୟାସୀୟ ପଦାର୍ଥକୁ ଆବର୍ତ୍ତ ପାତ୍ରରେ କାହିଁକି ରଖିବା। ତ ଏତିକ ସମ୍ପୂର୍ଣ୍ଣ ରୂପେ ଥିଲା ତୁମର କ୍ୱେଶ୍ଚିନ୍ ଗୁଡ଼ିକ। ବର୍ତ୍ତମାନ ତାପରେ ଆସିଛି ହେରି ଏମିବାର ପୋଷଣ, 9ର ଯେଉଁ ଖ ନମ୍ବର କ୍ୱେଶ୍ଚିନ୍, ଏମିବାର ପୋଷଣ। ଉତ୍ତର ବର୍ତ୍ତମାନ ଗୋଟିଏ ଗୋଟିଏ ଲେଖିନେବ ସମସ୍ତେ, ଉତ୍ତର ଲେଖିନେବ। ରାସାୟନିକ ସମୀକରଣ କ'ଣ, ଉଦାହରଣ ମଧ୍ୟ, ଏଇଟା ସମ୍ପୂର୍ଣ୍ଣ ଉତ୍ତର ଆଣିଛି ହେରି, ଦେଖିପାରୁଛ ସମସ୍ତେ। ତ ପିଲାମାନେ ଉତ୍ତର ମଧ୍ୟ ଏଠି ଉଦାହରଣଟା ମଧ୍ୟ ଲେଖିନେବ, ରାସାୟନିକ ସମୀକରଣର ଉଦାହରଣ ଗୁଡ଼ିକ ହେଲା କି। ତାପରେ ଆସିବା ହାରି ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା, ପାଗ ଆଉ ଜଳବାୟୁ, ପାଣିପାଗ କ'ଣ ଆଉ ଜଳବାୟୁ ଲେଖିନେବ ସମସ୍ତେ, ଏଇଟା ପାର୍ଥକ୍ୟଟା ପାଣିପାଗ ଆଉ ଜଳବାୟୁ, ବୁଝିପାରିଲ, ପାଣିପାଗ ଆଉ ଜଳବାୟୁ। ତାପରେ ଆସିଯିବା ନେକ୍ସଟ ଆସିଯିବା ରାସାୟନିକ ଆଉ ଭୌତିକ ପରିବର୍ତ୍ତନ, ଦେଖିପାରୁଛ ରାସାୟନିକ କେଉଁଟା ଭୌତିକ କେଉଁଟା ଲେଖିନେବ, କିମ୍ବା ତୁମର 3 ନମ୍ବର ପାଠରେ ମିଳିଯିବ ନିଶ୍ଚିତ ରୂପରେ ପ୍ରଥମ ଟେବୁଲେସନର ପାର୍ଥକ୍ୟର। ଗ୍ୟାସୀୟକୁ ଆବର୍ତ୍ତ ପାତ୍ରରେ କାହିଁକି ରଖିବା, ତ ଲେଖିନେବ ସାମାନ୍ୟ ତାପ ଆଉ ଚାପର ତାରତମ୍ୟ ହେଲେ ଆୟତନ ବୃଦ୍ଧି ଘଟିଥାଏ, ତେଣୁ ଏମାନଙ୍କର ଆବର୍ତ୍ତ ପାତ୍ରରେ ଆମେ ରଖିପାରିବା। ସମସ୍ତେ ଉତ୍ତର ଲେଖିନେବ, ଉତ୍ତର ମଧ୍ୟ ନେଇ ଆସିଛି। ତ ଆଶା କରୁଛି ଏବେ ଯାଏଁ ଯେଉଁମାନେ ଜାଣିନାହାନ୍ତି ସବସ୍କ୍ରାଇବ୍ କରିନେବ, ଯଦି ନୂଆ ଅଛନ୍ତି ସାଙ୍ଗମାନଙ୍କୁ ଟିକେ ସେୟାର କରିନେବ। ପି ଡି ଏଫ୍ ମିଳିଯିବ ଇନଷ୍ଟାଗ୍ରାମ କିମ୍ବା ଟେଲିଗ୍ରାମରେ ଆସିକି ଜଏନ୍ ହେଇଯିବ ପିଲାମାନେ। ପାରଦର ଗୁଣ ତାପରେ ଆସିଲେ ହାରି ଲେଖିନେବ ସମସ୍ତ ଗୁଣ ଗୁଡ଼ିକ। ନେକ୍ସଟ ଆସିଯିବା ପିଲାମାନେ, ଏଇଟା ହେଲେ ପାରଦର ଗୁଣ ଗୁଡ଼ିକ। ତାପରେ ଆସିଯିବା, ତାପରେ ନେକ୍ସଟ ଆସିଯିବା କ'ଣ, ଏମିବାର ପୋଷଣ, ଏଇଟା ଅଛି ଏମିବାର ପୋଷଣଟା ଚିତ୍ର ସହିତ ଲେଖିନେବ, ଯେଉଁଟାକି 9 ନମ୍ବର କ୍ୱେଶ୍ଚିନ୍ ଥିଲା। ତ ଆଶା କରୁଛି ଯେ ସମସ୍ତେ ଭଲରେ ଲେଖି ନେଇଥିବ, ଯେଉଁମାନେ ଜାଣିନାହାନ୍ତି ନିଶ୍ଚିତ ରୂପରେ ପ୍ଲେଲିଷ୍ଟ ଦେଖିଦେବ, କିମ୍ବା ପିଲାମାନେ କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେଇଛି ପ୍ଲେଲିଷ୍ଟ, ସମସ୍ତେ ଦେଖିନେବ। ତ ପଞ୍ଚମ ଠାରୁ ଦଶମର ସମସ୍ତ ଅର୍ଦ୍ଧବାର୍ଷିକର ପେପର ଗୁଡ଼ିକ ମିଳିଯିବ, ଯେଉଁମାନେ ଜାଣିନାହାନ୍ତି ଏବେ ଯାଏଁ ନିଶ୍ଚିତ ରୂପରେ ସେମାନଙ୍କୁ ଜଣାଇ ନେବ, କାହିଁକିନା ନିଶ୍ଚିତ ରୂପରେ ସେମାନେ ମଧ୍ୟ ପ୍ରସ୍ତୁତ ହୋଇଯିବେ।